रंग तू आइलो मालिक आमे बा रेडी एबे चलनो आमे बा रेडी ओ एई बेसरे बेस अरे आमे पूरी टका कामुचा टका टका मारी के जीवा देखिया जगा दस आ एई चलो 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 आसो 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 तेल खर्च तमे दब तमे दबो खाइया खर्च तक सब मोर जय जगन्नाथ जय कणा जय जगन्नाथ ଏଇଠି ବଢିଆ ଦୋକାନଟା ଅଛି ଆଉ ଏଇ ଚା ବେଜା ହଁ ହଉ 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 ଚାଲ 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 ଆରେ ଫୋନ ପେ ଟା କଣ କାମ କରୁନି କଣ କରିବି ହଉ ହଉ ତାହେଲେ ବ୍ୟସ୍ତ ହୁଅନି ମୁଁ ଯାଇ କରିଦଉଛି ଏଇ ଗୋଟେ କଥା ଜୋରେ ଭୋକ ହେଲାଣି ଆଗକୁ ଆଉ ମୁଁ ଯାଇପାରିବିନି এইটা তো হরে কৃষ্ণ হোটেলে পুরা নিরামিষ সাদা হোটেলে এইটি খাই দিয়ে যা আবার খাইবা খাইবা পুরা এক লাখ খাইবা বেসর কোন ହେଇଥିଲା পনির পুরা এক নম্বর পনির ହେଇଥିଲା ଆଉ ଭାଇ ମାନେ ତ ଖାଇଲ ଏଥର ଫୋନ ପେ ଟା ତ ମୋର କାମ କରୁନି ମୁଁ ଯାଉଛି ସେ ପାଖ ଏଟିଏମ୍ କୁ ପଇସା ଟିକେ ଉଠେଇକି ଆଣୁଛି ଆଉ ତମେ ଟିକେ ବସିତ ଯାଉଛି ହଉ ହଉ ତାହେଲେ ତମେ ତମର ଯାଅ ଆମେ ଏଇଠି ବସିଲୁ ଆଉ ଆରେ ବସିଆ ଏଡା ନା ଯାହା ହଉ ଖାଇବାଟା ଭଲ ଥିଲା ଆରେ ଭାଇ ମାନେ କଣ କରିବା ଭାଇ ଏଟିଏମ୍ ଟା ତ ମୁଁ ଛାଡି ଆସିଛି ଆଉ ତମ ଭିତରୁ ଆରେ ତମେ ବାରି ଇହା ଲୋକଟା ଆଉ ଆମରି ପଇସାରେ ଖାଇଲ ଆମରି ପଇସାରେ ବୁଲୁଛ ଆମରି ପଇସାରେ ଏଟିଏମ୍ ଆଣିନ ଆଇଥିଲ କୁଆଡେ ମତେ ସେମିତି ଭାଇ କହିବନି ମୁଁ ସେମିତିଆ ଲୋକ ନୁହଁ ମୋ ପଇସା ଦେଲେ ମୁଁ କାହାର ବାକି ରଖେନି ଚାଲ ଦେଖିବା ତମ ଫୋନ ପେ ଦେଖିବା କେତେ ଟଙ୍କା ଅଛି ଚାଲ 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 ନାଇଁ ଚାଲ ଟିକେ ଚାଲ ଚାଲ ମୁଁ କାହା ପଇସା ରଖିଲା ଲୋକ ନୁହଁ ନାଇଁ ଚାଲ ଚାଲ ମୁଁ କଣ ମିଛ କହୁଛି ଚାଲ ଦେଖିବା ଚାଲ ଚାଲୁନ ଚାଲ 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 ଏଇ ଧର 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 ଚାଲ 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 ଆରେ ମତେ ଛାଡ ଛାଡ ଆରେ ଗେଡା ନା ଏଇ ଶ୍ୱଶୁର ପୁର ପଇସା ନାହିଁ ମାର